ଗରମ ଦିନ ଥିଲା। ଆଗ ବର୍ଷଠାରୁ ଅଧିକ ଗରମ ହେଉଥିଲା। ଏଥର ସବୁ ଗଛ କାଟିଦେବାରୁ ଅଧିକ ଗରମ ହେଉଥିଲା। ନଦୀର ପାଣି ଶୁଖି ଯାଇଥିଲା। ଏତିକି ମଧ୍ୟରେ ପହଞ୍ଚିଲା ଗୋଟିଏ କାଉ। ଗରମ କାରଣରୁ କାଉଟି ବହୁତ ଶୋଷିଲା ଥିଲା। ଯଦି ଅଳ୍ପ ଟିକେ ପାଣି ମିଳିଯିବ ନା, ତାହେଲେ ବହୁତ ଭଲ ହେବ। ଉଡ଼ି ଉଡ଼ି କାଉଟି ନଦୀ, ପୋଖରୀ, କୂଅ ସବୁକିଛି ଖୋଜିଲା। କିନ୍ତୁ ଗରମ କାରଣରୁ ସବୁକିଛି ଶୁଖି ଯାଇଥିଲା। କାଉର ଶୋଷ ଆହୁରି ବଢ଼ିବାକୁ ଲାଗିଲା। ହେ ଭଗବାନ, ଟିକିଏ ପାଣି ପିଆଇ ଦିଅ, ଏହା କହି ସେ ଉଡ଼ିବାକୁ ଲାଗିଲା। ଏତିକିବେଳେ ତାକୁ ଗୋଟିଏ କୂଅ ଦେଖାଗଲା। ଯେମିତି କାଉ କୂଅକୁ ଚାହିଁଲା, କୂଅ ବିନା ପାଣିରେ ଶୁଖିଲା ପଡ଼ିଛି। ଏତିକିବେଳେ ତା ଦୃଷ୍ଟି ଗୋଟିଏ ମାଠିଆ ଉପରେ ପଡ଼ିଲା। ଯେମିତି ସେ ମାଠିଆ ଭିତରକୁ ଦେଖିଲା ଏବଂ କହିଲା, ଭଗବାନ, ପାଣି ତ ଦେଲ, କିନ୍ତୁ ବହୁତ କମ୍। ୟାକୁ ମୁଁ ପିଇ ପାରିବିନି, କାରଣ ପାଣି ବହୁତ ତଳେ ଅଛି। କିନ୍ତୁ ସେତେବେଳେ ତା ନଜର ପାଖରେ ଥିବା ଗୋଡ଼ି ଉପରେ ପଡ଼ିଲା। ହଠାତ୍ ତା ମୁଣ୍ଡକୁ ଗୋଟିଏ ବିଚାର ଆସିଲା। ସେ ସବୁତକ ଗୋଡ଼ି ଆଣି ମାଠିଆ ଭିତରକୁ ପକାଇବାକୁ ଲାଗିଲା। ଧୀରେ ଧୀରେ କରି ପାଣି ଉପରକୁ ଉଠିବାକୁ ଲାଗିଲା। କାଉଟି ପାଣି ପିଇ ମନ ଖୁସିରେ ଆକାଶକୁ ଉଡ଼ିଗଲା।